7-8 ବର୍ଷ ପରେ ଚେନ୍ନାଇରୁ କାକା ଆସି ପହଞ୍ଚିଲା କାଲି ରାତିରେ। ତ ରାତିରେ ଆସିକି ପହଞ୍ଚିଲା ପରେ ମୋତେ କହୁଛି, "ତୁ ୟୁଟ୍ୟୁବରେ ଭିଡ଼ିଓ କରୁ, ମୁଁ ଦେଖେ। ଆଉ ତୁ ମୋ ପାଇଁ କ'ଣ ଗୋଟେ ଖାଇବାର ଆଜି ତିଆରି କରିଦେଉନି?" ମୁଁ କହିଲି, "ହଁ, ଏଇଟା ଗୋଟେ କଥା? ତୁ କହିବୁ ପୁଣି ମୁଁ କରିଦେବିନି? କହ, କ'ଣ ଖାଇବୁ?" ସେ କହିଲା, "ତମ ବାରିପଦା ଫେମସ୍ ଯେଉଁଟା, ମୋତେ ସେଇଟା କରିକି ଦେ।" ମୁଁ କହିଲି, "ଠିକ୍ ଅଛି। ବାରିପଦାରେ ଫେମସ୍ କ'ଣ ନା ଜାଣିଛନ୍ତି ଆପଣମାନେ ସମସ୍ତେ।" ତ ସାଙ୍ଗେ ସାଙ୍ଗେ ତା ବାପାକୁ ଫୋନ୍ କଲି। ଫୋନ୍ କଲା ପରେ ତା ବାପା ଚିକେନ୍ ନେଇକି ଆସିଲେ। ଚିକେନ୍ ଆଣି ସାରିଲା ପରେ ଏଇଠି ଚିକେନ୍କୁ କଷିଦେଲି। ମୁଁ କହିଲି, ତ କି ବାରିପଦା କଥା ନା, ଯେତେ ହେଲେ ଘର ଘର, ଯେତେ ବାହାରେ ରୁହ ଯାହାର। ମୁଁ କହିଲି, ଯେଟା କହିଲେ ସେଇଟା ଠିକ୍ କଥା। ଯେତେ ଯିଏ ବାହାରେ ରହୁ, ନିଜ ଘର ନିଜର। ତ ସେ କହିଲାକୁ ତା ସାଙ୍ଗରେ କଥା ହେଇସାରିଲା ପରେ ମୋର ଚିକେନ୍ କଷା ରେଡ଼ି ହେଇଗଲା। ତ ଚିକେନ୍ କଷାକୁ ତା ବାପା ନେଇକି ଆସିଥିଲେ ଟିଫିନ୍ ଟିକେ, ମିଠା, ଚପ୍, ସିଙ୍ଗଡ଼ା, ପିଆଜି। ତ ସବୁ ସଜେଇଦେଲି। ମୁଢ଼ି ଆଉ ମାଂସ କଷା ସଜେଇଦେଲି। କହିଲା, "ଟିକେ ଗୋଳେଇ ଦେ ମୋତେ।" ମୁଁ କହିଲି, "ହଉ, ଠିକ୍ ଅଛି, ଗୋଳେଇ ଦେଉଛି।" ତ ଏଠି ଚିକେନ୍ କଷା, ମୁଢ଼ି ତାକୁ ଗୋଳେଇକି ଦେଲି। କହିଲେ, ଏତେ ଦିନ ପରେ ଘର ଖାଇବାର ଖାଇକି ପୁରା ଶାନ୍ତି ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।